ମୂର୍ତ୍ତି ପାଲଟି ଯାଇଥିବା ପୁଅର ମୁହଁରେ ବୁଲି ଯାଉଛି ମାଆଙ୍କ ହାତ। ସ୍ନେହପୂର୍ଣ୍ଣ ପରଶ ଦେଇ ଭାବୁକ ହୋଇ ଉଠୁଛନ୍ତି ମା। ପୁଅର ଫଟୋକୁ ଧରି ଉଭୟ ପିତାମାତା ଗଡ଼ାଉଛନ୍ତି ଲୁହ। ଛାତିକୁ ପଥର କରିଥିବା ବାପା ଆଉ କୋହକୁ ନିଜର କରିଥିବା ମା ଏବେ କଥା କଥାକେ ପୁଅର ଗୁଣ ସୁମରି ହେଉଛନ୍ତି। ଗାଁ ସାରାର ଭାରି ପ୍ରିୟ ଥିଲା ଅଜିତ। ସମସ୍ତଙ୍କ ସହିତ ମିଶେ, ଖେଳରେ ଯେମିତି ପାଠରେ ସେମିତି ବୋଲି କହନ୍ତି ତାଙ୍କର ଜଣେ ଅନୁଜ ବଳରାମ। କହିବା ବେଳେ ଅତ୍ୟନ୍ତ ଭାବପୂର୍ଣ୍ଣ ଅଭିବ୍ୟକ୍ତ ବାଢ଼ିଥିଲେ ବଳରାମ। କହିଥିଲେ ସେ ମୋର ନିଜ ଭାଇଠୁ ଅଧିକ, ତାଙ୍କ ସହିତ ରନିଂ କରେ, ତାଙ୍କୁ ନେଇ ଆମର ଏକ କ୍ରିକେଟ୍ ଟିମ୍, ଗାଁର ଖେଳ ପଡ଼ିଆର କିଭଳି ଉନ୍ନତି ହେବ ସେ ଚିନ୍ତା ତାଙ୍କର। ଛୁଟିରେ ଗାଁକୁ ଆସିଲେ ସେ ବ୍ୟାଗ୍ ରଖିଦେଇ ଖେଳ ପଡ଼ିଆକୁ ଦୌଡ଼ି ଯାଆନ୍ତି। ଏବେ ପଡ଼ିଆ ଅଛି, ହେଲେ ଖେଳାଳିଙ୍କ ସେ ଦମ୍ଭ ଆଉ ପୂର୍ବ ଭଳି ନାହିଁ। ମୁଁ ଏବେ ପ୍ରତ୍ୟହ ସକାଳୁ ରନିଂ କରୁଛି, ହେଲେ ତାଙ୍କ ଭଳି ମାର୍ଗଦର୍ଶନ ଆଉ କାହାଠୁ ମିଳୁନାହିଁ। ପୁଅର ସ୍ମୃତିରେ ଦିନର ଅଧିକାଂଶ ସମୟ ବୁଡ଼ି ରହୁଥିବା ବାପା ସନ୍ତୋଷ ସାହୁଙ୍କ ସୁଖ ଏବେ ଶ୍ରାବଣ ଆକାଶର ଖରା ପରି, ଏବେ ଅଛି ଆଉ ଏବେ ନାହିଁ। ଅଜିତ 2015 44 ରାଷ୍ଟ୍ରୀୟ ରାଇଫଲ ବାଟାଲିୟନରେ ଯୋଗ ଦେଇଥିଲେ। ଆତଙ୍କବାଦ ବିରୋଧୀ ଅପରେସନ ପାଇଁ ନେଇଥିଲେ ତାଲିମ। ପୁଅ ଦେଶର ଏଭଳି ସେବାରେ ନିୟୋଜିତ ଥିବା ନେଇ ଗର୍ବ କରୁଥିଲେ ସନ୍ତୋଷ, ହେଲେ ଏଭଳି ସୌଭାଗ୍ୟ ତାଙ୍କୁ ବେଶୀ ଦିନ ମିଳିନଥିଲା। ପୁଅ ମୋର ମୋର ଯୋଗ୍ୟତା ପୁଅ ଘର କରନା, ସେ ଏକେଲା ମୋର ଏ ଘରର ଥିଲା, ଆଉ ସେ ଯିବା ପରେ ମୋ ମେରୁଦଣ୍ଡ ଭାଙ୍ଗିଗଲା, ଆଉ ମୋର କିଛି ସମ୍ବଳ ନାହିଁ। ଯେତିକି ଯାହା ଠାକୁରଙ୍କରୁ ଆସିଛି ସେ ମୋତେ ଦେଇକି ଯାଇଛି ତା ଆଶୀର୍ବାଦରୁ, ମୁଁ ସବୁ ଭଲରେ ଅଛି, ମା' ଭଲରେ ଅଛନ୍ତି, ଆଉ ତାର ଏକମାତ୍ର ମା' ସମ୍ବଳ, ମା' ପାଇଁ ସେ ତାର ଜୀବନ ଦେଇଛି, ମାଆକୁ ସେ ଭାରି ଭଲ ପାଏ, ଆଉ ପାଠପଢ଼ାରେ ଭାରି ଦୂରନ୍ତର, ଖେଳରେ ଏକ ନମ୍ବର ସବୁଥିରେ ଯାଏ, କ୍ରିକେଟ ଫୁଟବଲ ସବୁଥିରେ ତାର ସବୁଥିରେ ପ୍ରାଇଜ୍ ଆଣେ। ଛୁଟିରୁ ଆସିଲେ ବି ଛୁଟିରୁ ଆସିଲେ ସାଙ୍ଗେ ସାଙ୍ଗେ ଖେଳିବାକୁ ପଳାଏ, ଇଆଡ଼େ ସିଆଡ଼େ ଯୁଆଡ଼େ ମୁଁ ସିଆଡ଼େ ପଳାଏ। ସେ ସାଙ୍ଗସାଥି ତାର ଭଲ, ବହୁତ ଭଲ। ତା ଆସିଲା ପୁଅ ଆସିକିରି ଟ୍ରାନ୍ସଫର୍ ହୋଇଛି ବୋଲି କାହାକୁ କହିନି, ଖାଲି ତା ମାଆକୁ କହିକି ଯାଇଥିଲା ଟ୍ରାନ୍ସଫର୍ ହୋଇଛି ବୋଲି। ସେ ଗଲା କଲିକତା, କଲିକତାର 15-18 ପରେ ଆସିଲା, ଆସିବା ପରେ ଏଠି ଘରେ ଆସିକି 5-6 ରହିକିରି ପୁଣି ଗଲା ଜାମୁ। ଯିବା ପରେ ତା 15 ପରେ ଆମେ ଖବର ପାଇଲୁ ଏଇଆ, ଆଉ ପୁଅ ଡେଥ ହେଇଯାଇଛି। ଆଉ ତାର ସବୁ ଖାଇବାକୁ ଭଲ ପାଏ ସେ, ବେଶୀ ତାର ପ୍ରିୟ ପଖାଳ, ପଖାଳ, ବାଇଗଣ ପୋଡ଼ା, ଆଳୁ ପୋଡ଼ା, ତା ମାଆକୁ କହିବ ଯାହା ହେଲେ ମୋତେ ପଖାଳ ଅନୁଦେବୁ। ସେ ମୋର ବଡ଼ ଭାଇ ଜଣେ ଥିଲେ, ଯେତିକି ସେ ପଡ଼ୋଶୀ ମୋତେ ପଡ଼ୋଶୀରେ ମୋର ନିଜ ବଡ଼ ଭାଇଠୁ ବି ଅଧିକ ସେ ଥିଲେ, ଆଉ ମୁଁ ତାଙ୍କୁ ମୋ ନିଜର ଏମ୍ ବୋଲି ଭାବେ ଯେ ତାଙ୍କ ସେ ଯେମିତି ଆର୍ମିରେ ଯାଇଥିଲେ, ଆଉ ତାଙ୍କ ସହିତ ମୁଁ ଛୁଆବେଳୁ ରନିଂ କରି ଆସିଛି, ଆଉ ତାଙ୍କ ସହିତ କ୍ରିକେଟ୍ ବି ଖେଳେ। ସେ ଆମର ଜଣେ ଭଲ ଆର୍ଟସମ୍ୟାନ୍ ବି ଥିଲେ, ତ ସେ ଅଲରାଉଣ୍ଡ ଥିଲେ, ମାନେ ଆମର ଏମିତି ଗୋଟେ ଟିମ୍ ଅଛି ତାଙ୍କୁ ନେଇକି ହିଁ ଆମ ଟିମ୍ ହେଇଥିଲା। ଆଉ ତାଙ୍କ ବିଷୟରେ କହିକି କ'ଣ ଏତିକି କହୁଛି, ସେ ଜଣେ ଭଲ ଖେଳାଳି ଥିଲେ ବି ତାଙ୍କର ଗୋଟେ କ'ଣ ମୋତେ ଭଲ ଲାଗିଥିଲା, ସେ ସମସ୍ତଙ୍କ ସାଙ୍ଗେ ମିଶି ଯାଉଥିଲେ ଫ୍ରେଣ୍ଡଲି ହିସାବରେ। ଫ୍ରେଣ୍ଡଲି କ'ଣ, ସେ ନିଜକୁ ମାନେ ସମସ୍ତଙ୍କୁ ସେ ନିଜ ଭାଇ ଭଳି ଭଲ ପାଉଥିଲେ, ଆଉ ମୋତେ ବି ସେ ନିଜ ଭାଇଠୁ ବି ଅଧିକ ଭାବୁଥିଲେ। ଆଉ ସେମିତି ଜଣେ ସେ ସେତେବେଳେ ଯେତେବେଳେ ମୋତେ ଜାଣନ୍ତି, ମୁଁ ଯେତେବେଳେ ଇଣ୍ଟରଭ୍ୟୁ ଦେଇଯାଏ, ସେ କହେ କିଛି ନାହିଁ, ତୁ ଚିନ୍ତା କରନି, ଯାହା ଆରାମରେ ପୁରା ଫ୍ରି ହେଇ ରନିଂ କରିବୁ, ଆରାମରେ ପାଇଯିବୁ। ଆମେ ତାଙ୍କ କଥା ମାନେ ବି ଆଜି ଯାଏଁ ରନିଂ କରୁଛି, ଫୋନ୍ ଦେଇ ମୁଁ ଲକ୍ଷ୍ୟସ୍ଥଳରେ ପହଞ୍ଚିବାକୁ ଚେଷ୍ଟା କରୁଛି। ସେ କ୍ଲବ୍ ପାଇଁ ସବୁ କରିବେ, ସଦାବେଳେ ତ ସେ କହନ୍ତି ତୁମେ ଆଗରେ ଚାଲ, ମୁଁ ତୁମ ପଛରେ ଅଛି, ଆଉ ତୁମେ ଯାହା କହିବ ସେ କରିବା। ଆମ ଖେଳ ପଡ଼ିଆକୁ ବି ମାନେ ଉନ୍ନତ କରିବା ପାଇଁ ସେ ଚାହୁଁଥିଲେ, ଖେଳ ପଡ଼ିଆକୁ ଦେଖିଥିଲେ, ଖେଳ ପଡ଼ିଆଟା ଆମର ଟିକେ ଖରାପ ବର୍ତ୍ତମାନ ହୋଇଯାଇଛି, ତ ସେଥିପ୍ରତି ବି ତାଙ୍କର ଥିଲା ଧ୍ୟାନ ଯେ କେମିତି କ'ଣ ଆଗକୁ ଯିବ, ଆମ ଟିମ୍ କେମିତି ଆଗକୁ ଯାଇ ଖେଳିବାର, ଆମ ପିଲା ବି କେମିତି ଆଗକୁ ଯାଇ ଖେଳିବେ, ସେପ୍ରତି ତାଙ୍କର ଥିଲା ଧ୍ୟାନ। ବହୁତ ଗର୍ବ ଅନୁଭବ କରୁଛି ତାଙ୍କ ପାଇଁ। ଆଉ ଶେଷରେ ସେ କହିଥିଲେ ଯେ ଦେଶ ପାଇଁ ଯିବି, ଦେଶ ପାଇଁ ମରିବି, ସେଇଟା ବହୁତ ଭଲ ଲାଗିଥିଲା। ତାଙ୍କର ରନିଂ କରିବାକୁ କହୁଥିଲେ କି ଯେ ଫାଷ୍ଟ ରାଉଣ୍ଡରେ ବେଶୀ ଭିଡ଼ ହେବନି, କାହିଁକିନା ପିଲା ସବୁ ଭିଡ଼ି ନିଅନ୍ତି, ତ ସେକେଣ୍ଡ ରାଉଣ୍ଡ କେବେ ଧାଇଁ ପାରନ୍ତିନି,
ତ ସେଥିପାଇଁ ତୁମେ ଫାର୍ଷ୍ଟ ରାଉଣ୍ଡ ନର୍ମାଲ୍ ନାହିଁ ହେବ, ତୁମ ଷ୍ଟ୍ରେଙ୍ଥ ଅନୁସାରେ ଷ୍ଟେପ୍ ଅନୁସାରେ ନାହିଁ ହେବ, ତ ଫିନିସିଂ ରାଉଣ୍ଡରେ 300-400 ମିଟର ଥିବ ଲାଷ୍ଟରେ ଏଣ୍ଡିଂରେ, ସେଇ ଟାଇମ୍ରେ ତୁମେ ତୁମ ପୁରା ଫୁଲ୍ ଦମ୍ ଲଗେଇଦେବ। ଆଉ ପାଠ ପଢ଼ିବାରେ ସେ ତ ଥିଲେ, ଭଲ ପାଠ ପଢ଼ୁଥିଲେ, ଆଉ ମୋତେ ବି ବହୁତ ଟାଇମ୍ ମାନେ କୁହନ୍ତି ଜେନେରାଲ୍ ନଲେଜ୍ ଆଉ ଜିକେ ସାଇନ୍ସ ଦେଖିବା ପାଇଁ କହୁଥିଲେ। ଆଉ ମ୍ୟାଥ୍ ଉପରେ ଟିକିଏ ଫୋକସ୍ କରିବୁ, ମ୍ୟାଥ୍ ତୋର ହୁଅନ୍ତି ତ, ସେଥିପାଇଁ ସେଇ ମୋତେ କହିବା ଦିଅନ୍ତି ଆସିଲେ ଏମିତି। ଆଉ ସେ ସବୁ ପିଲାଙ୍କ ସାଙ୍ଗେ ମିଶି ଯାଆନ୍ତି ବହୁତ ସହଜରେ, ତାଙ୍କ ସେଇଟା ଗୋଟେ ବହୁତ ଭଲ ଗୁଣ ଥିଲା। ତାଙ୍କୁ ମନେ ରଖିବା ପାଇଁ ଛୋଟ ପିଲାମାନଙ୍କୁ ଡାକିକି ତାଙ୍କ ଷ୍ଟାଚ୍ୟୁ ଆଗରେ ଜାତୀୟ ସଙ୍ଗୀତ ଗାନ କରିଦେଇଥାଉ, ଆଉ ଛୋଟ ପିଲାମାନଙ୍କୁ ତାଙ୍କ ପ୍ରତି ତାଙ୍କ ଖେଳରେ ଇଏ ତାଙ୍କ ପ୍ରାଇଜ୍ ମଧ୍ୟ ଦେଉଛୁ, ଆଉ ତାଙ୍କ ପାଇଁ ଆମେ ବହୁତ ଗର୍ବିତ।